नमस्कार दर्शक बंधु कथारे कथारे को स्वागत करुछि म आपनको स्मृति लग्ना आज आम सह अतिथि अछंती गीतिकार सुब्रत स्वाई लेखिबा को से खूब भल पांती गोटे निसा भले आबरे बसीथिला लेखा लेखि तांको एमति गोटे समय आसिला से ताको पेशा भाबरे नबा को पसंद कले ताबित तांको मिलछि अनेक प्रशंसा एवं रिसेंटली से राज्य सरकार को द्वारा संबर्धित होइछंती चालंतु स्वागत करबा तांको आम कार्यक्रम को जानिबा तांकर जणी केमति रहिछि नमस्कार आपणको स्वागत करुछि आपणको आम कार्यक्रम को फर्स्ट कथा आपणको बहुत बहुत कांग्रेचुलेशन आम समस्तक तरफरु कारण जो परिश्रम आपण करथिले जो संघर्ष देके आपण आसीथिले ता आजि गोटे सफल रूप नैछि आमे प्रथमे जीवा आपणको पिल्ला बेलकु 8 9 क्लास रे भी एमिति गीत लेखुथिले जहा एल्बम रे बाजिबार योग्यता अर्जन करि पारथिला मैट्रिक रे आपण गोटे गीत लेखिले बाउंस पतर सरु जहा हिट हला तापरे लोक जानिले सुब्रत स्वाई बोली जने गीतिकार अछंती जने पिल्ला अछंती कारण सेतेले मैट्रिक पढुथिले आपण से सब कथा एबे मने पड़े मैट्रिक परवर्ती समय जो छुट्टी टे मिलितला से समय मते मु अन्यमान को गीत सुनी माने मते प्रभावित करथला भलो गीत भी मते छुंथला तनो मु भी चाहिले मु टिके गीत लिखले मते जदी अन्य गीत छुंची मो गीतटा अन्यमान को छुइले खुशी हेबे से दृष्टि मु लेखिबा आरंभ करथिले लेखिबा प्रारंभिक पर्यायर मु कोन करथिलि कि भजन प्रायत लेखुथिलि विभिन्न कैसेट कंपनी की निजे केन्द्रापड़ा रु कटक बस रासी विभिन्न कंपनी को छोटो छोटो खातारे 8-10 टी लेखा गीत दउथिलि हठात दिने से पाखा कि 2002 मसिया हबो बा 1, 2, or 3 मोर मने पड़ नाही हठात मो गीत टी टीवी रे सुनिली बाउंश पत्र सरुल मो झाई छुमर मो गीत टी पड़ोसी टीवी रु मो कानेर बाजिला मो रूम रे थिली मो जानली मोर गीत मो दौड़ी गली देखिली मोर जब मोर ना अछि गीतिकार सुब्रत स्वाई सेटा थला मोर से जो खुशी टी थिली ता अवर्णनीय परवर्ती समय से गीत टी एते हिट हला मोहम्मद अजीज गाइथिले से वर्ष कोनोसी मेलोडी बा यात्रा पट्टी हो बा बाहागर हो बाउंशपुत्र सर गीत बाजिब ही बाजिब आदि से आख पाखे को थाए मत तो कहीं चिन्हती ना कि मुँह खुशी हुए मो गीत अन्न मैंने नाचुंत गुणगुणा से मत बहुत खुशी थी एमती भी सका मंदिर भी से गीतटी जो बाजु थो सका निदर भांगा बेलू मोरी गीतटी बाजु थो गाँ मंदिर मत से बहुत खुशी देता जितेबले लेखिबापई आपण बसिले प्रथम थर भाबिले जे मु अन्य गीत सुनुची मो गीत काहे कि लोक सुनिबेनी सेतेबले कोन स्पोंटेनियस मनको गीत आसिला आपण लेखिले किमिति प्रिपेयर हेले एटा ओटे साधनार कथा जदियो समस्त सृजन मनस्क समस्त भीतर किछि ना किछि कविपण अछि इवन भी आपण जो कथाटी कहउछंती सेई कथाटाकु सरल रे जदि अन्य को छुइला भली कहिले सजेइकिरी सेटा भी आपण को भीतर जो सृजन मनस्कतार कथा तेणु मो भितर भी सेमती हुए तो थिला मु तो प्रारंभिक पर्यायर लेखा आरंभ कली मु लेखि पार नथिली बा केमती लेखिले कौन कले भल लागिव ताहा भी बुझी पार नथिली मु अन्य मानकर गीत को अनुसरण करिया पड़ुथिला बा से केमती लेखिछंती ताकर इमोशन टा को शब्द रे केमती सरल भाबे बुझेकिरी थौछंती बा सेई गीत टी अन्य मानकु ताकु टिके फॉलो करिया पड़ुथिला बा ताकु सजेबापी पड़ुला कितु जदिव भावप्रवणता बा इमोशन बा सृजन मनस्कता सब थिला से गुड़ाक प्रेजेन्ट करवा भी कष्टर थिला बहुत कष्ट पड़ुला 2000 मसीह लेखालेखी कले कि 2008 आपण को प्रथम चलचित्र ऑफर दिगला मुख्यमंत्री जीत गीत अच्छी तार भार आपण संभा गोटे आलबम आ गोटे फिल्म बहुत डिफरेन्ट थिंग जिते एत बड़ दायित्व आपन को दिगला खुशी तो निश्चय लागी थी निश्चित तो निश्चित तो केते नर्वस लागुथिला 2008 रे मु दिल्ली रे पढुथिली से समय रे कोनोसी सूत्र रु चित्तरंजन त्रिपाठी निर्देशक मु तांको संस्पर्श रे आसिया पर से मुख्यमंत्री ता पूर्व रु तांको धौली एक्सप्रेस सिनेमा सुपर हिट हेइथिला मुख्यमंत्री सिनेमा पय जतल तांको सहित मोर मने अछि नेशनल स्कूल ऑफ ड्रामा कैंपस से तांको सहित मोर देखा हला मु तांको जतल मु गीत लेखे मु एई गीत लेखुची बोली तांको सुनैली से बहुत पॉजिटिव लोक थिले कहले तू मोर मुख्यमंत्री सिनेमा पाई भी गीत लेखे मुझे मुझे पारि कि ना जापारे मो आलबम गीत लिखुली आउ सिनेमार गीतटा केमती मुझे जाणी ना से कहे तू लेख मु ते बुझेदेवी जदि कौट समस्या है कहीदेवी केमती लेखा हुए मत संपूर्ण गीत लेखापी सुजोग दे 6 गीत था तादर पखापाखि मुझे 4 बहुत कष्ट लिखिली इनक्लूडिंग टाइटल ट्रैक आउ से जो 8-10 दिन गीत लेखिली सहित सबुदिन सका मु क्लास को जाएनि
ମୁଁ ସକାଳୁ ଘରୁ ଖାଇ ପିଇକିରି ପଳାଇ ଆସେ NSD କ୍ୟାମ୍ପସରେ ତାଙ୍କର ସେ ବେଞ୍ଚରେ ଶୀତଦିନିଆ ସେ ସିନେମାର କାମ ଚାଲିଥିଲା ମୁଁ ବସିବି ସେ ବସିବି ମୁଁ ବସିବି ସେ ସ୍କ୍ରିପ୍ଟ ଲେଖିବେ ମୁଁ ବସିବି ତାଙ୍କ ପାଖରେ ଗୀତ ଲେଖିବି ମୁଁ ପୁଣି ତାଙ୍କୁ ଦେଖେଇବି ତାଙ୍କ ପସନ୍ଦ ନହେଲେ କାଟିଦେବେ କହିବେ ନାଇଁ ଏମିତି ନୁହେଁ ସେମିତି ଲେଖ ଯାହା ହଉ କୌଣସି ମତେ ସେ ସିନେମାରେ ମୋର ମୁଁ ବି ଭାବୁଥିଲି ଗୀତଗୁଡ଼ା ବୋଧ ହୁଏ ପସନ୍ଦ ହେବ ନାହିଁ ବା ସିଲେକ୍ସନ୍ ହେବ ନାହିଁ କିନ୍ତୁ ପରବର୍ତ୍ତୀ ସମୟରେ ମୋର ସବୁ ଗୀତଗୁଡ଼ାକୁ ସେ ରଖିଥିଲେ ମୁଁ ଗୀତିକାର ସିନେମା ଗୀତିକାର ପର୍ବ ସେଉଠୁ ଆରମ୍ଭ ହୋଇଥିଲା ସେ ଟାଇମ୍ରେ ପାରିଶ୍ରମିକ କେମିତି କ'ଣ ଥିଲା ଗୀତିକାର ଓଡ଼ିଶାର ଗୀତିକାରଙ୍କର ପାରିଶ୍ରମିକ ଟିକେ ବେଳେବେଳେ କମ୍ ଥାଏ ବେଳେବେଳେ ନା ସବୁବେଳେ କମ୍ ଆଜି ନାଇଁ ପୂର୍ବାପେକ୍ଷା ଆଜି ଆଜିକା ଦିନରେ ବହୁତ ଅଧିକା ମିଳୁଛି ପାରିଶ୍ରମିକ କମ୍ ମିଳିଲେ ବି ଆପଣ ମନଗୁଣା କରୁନଥିଲେ ନାଇଁ ମୋର ମନଗୁଣା କେବେ ବି ଆଜି ବି ନାହିଁ ଆଜି ବି ନାହିଁ କାରଣ ଆପଣ ନିଜ ଖୁସି ପାଇଁ ଲେଖୁଛନ୍ତି ମୁଁ ଲୋକଙ୍କର ଯେଉଁ ଶ୍ରଦ୍ଧାଭାବଟି ପାଉଛି ବା ଲୋକଙ୍କର ଭଲ ପାଇବା ପାଉଛି ମୁଁ ରୋଜଗାର ତ କୌଣସି ବୃତ୍ତି ମୁଁ ବାଛିପାରିବି ରୋଜଗାର ପାଇଁ ମୁଁ କୌଣସି କାମ ବି କରିପାରିବି କିନ୍ତୁ ଲୋକଙ୍କର ଭଲ ପାଇବା ପାଇପାରିବି ନାହିଁ ଭାବନ୍ତିନି ଯେ ଯଦି ଆଜି ପାରିଶ୍ରମିକ ଅଧିକା ମିଳୁଥାନ୍ତା ହୁଏତ ମୁଁ ପେସା ଭାବରେ ଏଇଟାକୁ ନେଇଥାନ୍ତି ପୁଣି ଆଉ ଗୋଟେ ଜବ୍ ମୋତେ ସ୍ୱିଚ୍ ଓଭର କରିବାକୁ ପଡ଼ିନଥାନ୍ତା ନାଇଁ ସେଇଟା ହେଇଥିଲେ ଭଲ ହେଇଥାନ୍ତା କିନ୍ତୁ ଯେହେତୁ ଓଡ଼ିଶା ଗୋଟେ ଆଞ୍ଚଳିକ ସିନେମା ଇଣ୍ଡଷ୍ଟ୍ରି ଗୋଟେ ରିଜନାଲ୍ ଇଣ୍ଡଷ୍ଟ୍ରି ଓଡ଼ିଶା ଭଳି ଗୋଟେ ଛୋଟ ରାଜ୍ୟ ତେଣୁ ସବୁବେଳେ ସବୁ କଥା ସମ୍ଭବ ହୁଏନି ତେଣୁ ପରିବେଶ ଆଉ ପରିସ୍ଥିତି ଖାପ ରଖି ବା ଚଳି ନେବାକୁ ପଡ଼େ ଆପଣ ଭାରି ସୁଲଝା ହୁଆ ଇନସାନ ମାନେ ସବୁକିଛି ବୁଝି ବିଚାରିକି କରୁଛି ଆଉ ଯେମିତି ଆଖପାଖରେ ଯେମିତି ଆଟମସ୍ଫିୟର ଅଛି ସେଇ ହିସାବରେ ନିଜକୁ ଖାପ ଖୁଆଇ ନେଉଛନ୍ତି ଖାପ ଖୁଆଇବାକୁ ପଡିବ ନହେଲେ ଡାଇନୋସର ପାଲଟିଯିବ ଆମେ 2008ରେ ଆପଣଙ୍କର ଫିଲ୍ମ ବିଷୟରେ କଥା ହଉଥିଲୁ ମୁଖ୍ୟମନ୍ତ୍ରୀ କିନ୍ତୁ ସେ ଭିତରେ ଯୋଉ ଗ୍ୟାପ୍ ରହିଯାଇଥିଲା ଆପଣଙ୍କର ଆଲବମ୍ରୁ ଫିଲ୍ମ ଭିତରେ ଯୋଉ ଗ୍ୟାପ୍ ସେଇଠି ଆପଣଙ୍କୁ କେହି ମନେ ପକେଇ ନାହାନ୍ତି କେହି ଖୋଜି ନାହାନ୍ତି ଇଣ୍ଡଷ୍ଟ୍ରି ବହୁତ ଛୋଟ ବର୍ଷକୁ ସେତେବେଳେ 5-6ଟି ସିନେମା ହଉଥିଲା ତେଣୁ ମୁଁ ଜଣେ ସଂଘର୍ଷରତ ଗୀତିକାର ବା ମୋ ଗୀତକୁ କେହି ଶୁଣିନଥିବା ଗୀତିକାରର ଗୀତକୁ ବା ଗୀତିକାରଙ୍କୁ କାହିଁକି ବା କିଏ ଖୋଜିବ ମୋ ଭିତରେ ଯେଉଁ ଟ୍ୟାଲେଣ୍ଟ ଅଛି ଯେପର୍ଯ୍ୟନ୍ତ ଲୋକଲୋଚନକୁ ନ ଆସିଛି ପବ୍ଲିକରେ ଚର୍ଚ୍ଚା ନ ହୋଇଛି ମୋତେ କାହିଁକି ଖୋଜିବେ ତେଣୁ ମୁଁ କେମିତି ଆଶା କରିବି ମୋତେ ଡାକିକି ନେଇ ଗୀତ ଲେଖେଇବେ ବୋଲି କିନ୍ତୁ ଗୀତିକାର ହିସାବରେ ଆପଣ କେବେ ମନ ଦୁଃଖ କରନ୍ତି ନା ନାହିଁ ଯେ ଗୋଟେ ଫିଲ୍ମଟେ ରିଲିଜ୍ ହେଲା ତାର ହିରୋଙ୍କୁ ଜାଣୁଛନ୍ତି ହିରୋଇନ୍କୁ ଜାଣୁଛନ୍ତି ଡିରେକ୍ଟରଙ୍କୁ ଜାଣୁଛନ୍ତି ଏବଂ ସିଙ୍ଗରଙ୍କୁ ଜାଣୁଛନ୍ତି ଯିଏ ଗୀତିକାର ତାକୁ ଖୁବ୍ କମ୍ ଲୋକ ଜାଣିଥାନ୍ତି ବା ଭିଡ଼ ଭିତରେ ଖୁବ୍ କମ୍ ଲୋକ ଚିହ୍ନିଥାନ୍ତି ତାକୁ ତାକୁ ନେଇକି କେବେ ମନ ଦୁଃଖ ଅଭିମାନ ହୁଏ ନାହିଁ ନାଇଁ ଅଭିମାନ ହୁଏ ନାହିଁ ଏଇଥିପାଇଁ ଆମର ପରିବେଶ ବା ପରିସ୍ଥିତିଟେ ଏମିତି ଓଭିୟସ୍ଲି ଯେତେବେଳେ ହିରୋଟି ମୋ ଗୀତରେ ନାଚୁଛନ୍ତି ଗୋଟେ ବଡ଼ ପରଦାରେ ନାଚୁଛନ୍ତି ତାଙ୍କୁ ପ୍ରଥମେ ଲୋକ ଚିହ୍ନିବେ କିନ୍ତୁ ଯେଉଁମାନେ ଗୀତକୁ ଗୀତର ଶବ୍ଦକୁ ଯାହାକୁ ଛୁଏଁ ସେ ଖୋଜିବ ଏ ଗୀତଟି କିଏ ଲେଖିଛି ଆଉ ଯେତେବେଳେ ସେ ଖୋଜିବ ସେତେବେଳେ ସେ ମୋତେ ମନେ ପକେଇବ ତେଣୁ ଆମର ପ୍ରଶଂସକ ହୁଅନ୍ତୁ ବା ମୋର ଫ୍ୟାନ୍ ଫଲୋଇଂସ୍ ଅଲଗା ଜଣେ ହିରୋର ଫ୍ୟାନ୍ ଫଲୋଇଂସ୍ ଅଲଗା ଜଣେ ମ୍ୟୁଜିକ୍ ଡାଇରେକ୍ଟରର ଫ୍ୟାନ୍ ଫଲୋଇଂସ୍ ଅଲଗା ତେଣୁ ମୋ ଜାଗାରେ ମୁଁ ବେଷ୍ଟ ଅଛି ମୋର ଫଲୋଇଂସ୍ ବା ମୋର ସମର୍ଥକ ବା ମୋର ପ୍ରଶଂସକ ବହୁତ ଅଛନ୍ତି ବହୁତ ବଢିଆ କଥା ଆଗକୁ ଆମେ ବହୁତ କଥା ହେବା କିନ୍ତୁ ସମୟ ହେଉଛି ପ୍ରୋଗ୍ରାମରେ ଛୋଟ ବ୍ରେକ୍ର ରିସେଣ୍ଟଲି ଯେଉଁଟା ରାଜ୍ୟ ପୁରସ୍କାର ପାଇଁ ମନୋନୀତ ହେଲା ଧୀରେ ଧୀରେ ଭଲ ପାଇଗଲି ଯେବେ ତୋଷା ଥିରେ ଦେଖା ହେଲା ସେଇ ଗୀତର ହିଷ୍ଟ୍ରି କେମିତି ରହିଥିଲା ସେଇ ଗୀତକୁ ନେଇକି କେତେ କ'ଣ ଷ୍ଟୋରୀ ରହିଛି ହିଡେନ୍ ଷ୍ଟୋରୀ ସେ ସିନେମାଟି ଆକ୍ସନ୍ ମୁଭି ଥିଲା ଅଗସ୍ତ୍ୟ ସିନେମା ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ସିନେମା ଥିଲା ମ୍ୟୁଜିକ୍ ଡାଇରେକ୍ଟର ଥିଲେ ମ୍ୟୁଜିକ୍ ସାଇଣ୍ଟିଷ୍ଟ ପ୍ରେମ ଆନନ୍ଦ ଅନୁଭବ ମହାନ୍ତିଙ୍କର ସହିତ ପୂର୍ବରୁ ଏଇ ପ୍ରେମ ଆନନ୍ଦ ସାର୍ଙ୍କର ସହିତ ମୁଁ ପୂର୍ବରୁ ଗୋଟେ ଶୁଆ ଗୋଟେ ସାର୍ର ଗୀତ ଲେଖିସାରିଥିଲି ପରବର୍ତ୍ତୀ ସମୟରେ ଯେତେବେଳେ ମୋତେ ଅଗସ୍ତ୍ୟର ଗୀତ ଲେଖିବା ପାଇଁ ସୁଯୋଗ ଆସିଲା ସେ ଗୋଟେ ଆକ୍ସନ୍ ମୁଭିରେ ଗୋଟେ ସଫ୍ଟ ରୋମାଣ୍ଟିକ୍ ଗୀତର ଆବଶ୍ୟକତା ଥିଲା ଗୋଟେ ଗ୍ୟାଙ୍ଗଷ୍ଟର୍ର ଲଭ୍ ଷ୍ଟୋରୀ ଥିଲା ତେଣୁ ଶବ୍ଦଟି ଆଉ ତା'ର ଭାଷା ଭାବ ସେମିତି ହେବା ଉଚିତ ଥିଲା ସେମାନେ ଯେଉଁ ଗୁରୁ ଦାୟିତ୍ୱଟି ମୋତେ ଦେଇଥିଲେ ସେ ତା ଦେହରେ ମୁଁ ସେତେବେଳେ ବି ଆଲୋଚନା ଥିଲା ନାହିଁ ଏମିତି ହେବ ଗୋଟେ ହିରୋଇନ୍ଟେ ହିରୋକୁ ପ୍ରପୋଜ୍ କରୁଛି
କିନ୍ତୁ ହିରୋ ଜାଣିଛି ନିଜେ କ୍ରିମିନାଲ୍ଟେ, କିନ୍ତୁ ସେ ଜାଣିଛି ତାର ଭବିଷ୍ୟତ, ତାର ବର୍ତ୍ତମାନ, ତାର ଅତୀତ ସବୁ ଯେହେତୁ ଜାଣିଛି, କିନ୍ତୁ ହିରୋଇନ୍କୁ ଜଣା ନାହିଁ ସେ ଏଥିରୁ ଭଲ ପାଇ ବସୁଛି, ସେ ସମୟରେ କେମିତି ଗୀତ ହେଇପାରେ? କିନ୍ତୁ ହିରୋ ଗୋଟେ ଭଲ ହାର୍ଟର ଲୋକ, ତେଣୁ ସେମିତି ଶବ୍ଦ ରହିବ ଯେଉଁଟାକି ହିରୋ ଜଣେଇ ଦେଉଥିବ ମୁଁ ଜାଣେ ନାହିଁ ଏ ପ୍ରେମ ରହିବ କି ନାହିଁ। କେବେ ଆପଣଙ୍କୁ କେହି ଦେଖା କରିବା ପାଇଁ ବ୍ୟାକୁଳ ହେଇଛନ୍ତି ଫ୍ୟାନ ହିସାବରେ? ଫ୍ୟାନ ଏମିତି ମୋର କିଛି ବି ଅଛନ୍ତି, ପ୍ରଶଂସକ ଅଛନ୍ତି, ସମର୍ଥକ ଅଛନ୍ତି, ସେମାନେ ବି ପ୍ରାୟ ଗତକାଲି ମୋର ଗୋଟେ ଟିମ୍ ଅଗସ୍ତ୍ୟ ଏଇ ଧୀରେ ଧୀରେ ଭଲ ପାଇବା କାଲି ବି ଗୋଟେ ଭଲ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ ମୋ ପାଇଁ ଥିଲା। ବାଲେଶ୍ୱରରୁ ଗୋଟେ ଟିମ୍ ଆସିଥିଲେ, ପ୍ରାୟ ବାଲେଶ୍ୱର କିଛି ବ୍ରହ୍ମପୁର ସବୁ ଗୀତ ଏଇ କଳା ପ୍ରତି ବହୁତ ତାଙ୍କର ଭଲ ପାଇବା, ଏଣ୍ଟାୟାର 6 ଖଣ୍ଡେ ୟଙ୍ଗ ପିଲା ଆସିଥିଲେ, ତାଙ୍କର ମୋର ଧୀରେ ଧୀରେ ଗୀତ ବହୁତ ପସନ୍ଦ। ମୁଁ ଆୱାର୍ଡ଼ଟେ ପାଉଛି ବୋଲି ମୁଁ ତାଙ୍କୁ ଚିହ୍ନେ ନାହିଁ, ସେ ମଧ୍ୟ ଫେସବୁକ୍ରେ ଫ୍ରେଣ୍ଡ ରିକ୍ୱେଷ୍ଟ ବି ପଠାଇଥିଲେ, ଯେହେତୁ ବହୁତ ଆସୁଛି କେଉଁଠି କେତେବେଳେ କରିହେବ, ଆପଣ ଆକ୍ସେପ୍ଟ କରିପାରି ନାହାନ୍ତି। ସେ କାଲି ମୋତେ ସେ ଷ୍ଟେଜ୍ରେ ଜଗିଥିଲେ, ମୁଁ ଷ୍ଟେଜ୍ରୁ ଓହ୍ଲେଇଲି, ମୋତେ ଜବରଦସ୍ତ ଡାକି ବାହାରକୁ ନେଇ ଆସିଲେ। ସେ ତାଙ୍କର ସବୁ କାହାଣୀ ଗୋଟେ କହିଲେ, କହିଲେ ଆମେ ଆସିଛୁ କେବଳ ଆପଣଙ୍କୁ ଦେଖା କରିବୁ ଆଉ ଫଟୋ ନେବୁ ଆଉ ଆପଣଙ୍କ ସହିତ କଥା ହେବା ପାଇଁ, କାରଣ ଆପଣ ଆମର ଅଗସ୍ତ୍ୟର ଧୀରେ ଧୀରେ ଗୀତ ବହୁତ ପ୍ରିୟ। 4-5 ଆସିଥିଲେ, ମୋତେ ଲାଗିଲା ନାଇଁ ମୋ ଗୀତ ଲେଖାର ବୋଧ ହୁଏ କେଉଁଠି ନା କେଉଁଠି କାହାକୁ ନା କାହାକୁ ଛୁଉଁଛି, ଯଦି ବାଲେଶ୍ୱରରୁ ଆସି ମୋ ଗୀତ ମୋତେ ଦେଖିବା ପାଇଁ ବା କଥା ହେବା ପାଇଁ ବା ମୋ ସହିତ କିଛି ମୋମେଣ୍ଟ ସେୟାର କରିବା ପାଇଁ ବାଲେଶ୍ୱରରୁ 4-5 ପିଲା ବସ୍ରେ ଆସିଛନ୍ତି, ତାଠାରୁ ଆଉ ବଡ଼ ଖୁସି ଅନ୍ୟ କିଛି ନାହିଁ। ମୁଁ ଶୁଣିଛି ଯେ କବିମାନେ ଲେଖାଲେଖି ସମୟରେ ଟିକେ ନିରୋଳା ଜାଗା ପସନ୍ଦ କରନ୍ତି, କେହି ନଥିବେ, କେହି ଡିଷ୍ଟର୍ବ କରୁନଥିବେ, ସେ ବାତାବରଣ ଭିତରେ ଲେଖାଲେଖି କରିବା ପାଇଁ ଭଲ ପାଆନ୍ତି। ଭିଡ଼ ଭିତରେ ଆପଣ ଗୀତ ଲେଖିପାରନ୍ତି ନା ଆପଣଙ୍କୁ ଗୋଟେ ନିରୋଳା ଜାଗା ଦରକାର ଲେଖାଲେଖି କରିବା ପାଇଁ? ଆମେ ଯେହେତୁ ଗୀତକୁ ଗୋଟେ ବୃତ୍ତି ଭାବେ ବାଛିଛୁ, ଆମକୁ ସବୁ ସମୟରେ ସବୁବେଳେ ସବୁ ପ୍ରକାର ପରିସ୍ଥିତିରେ ଆମକୁ ଗୀତ ଲେଖିବା ପାଇଁ ପଡ଼େ। ଧରାଯାଉ ମୁଁ ଏବେ ଅଫିସରେ ଅଛି ବା ଘରେ ଅଛି, ମୋତେ କୌଣସି କାରଣରୁ ଜଣେ ପ୍ରଯୋଜକ ବା ମ୍ୟୁଜିକ୍ ଡାଇରେକ୍ଟର କହିଲେ ଗୀତ ଆମର ଡବ୍ ହେବ, ତୁମେ ଯେଉଁ ଗୀତଟି ଦେଇଥିଲ ପସନ୍ଦ ହେଲା ନାହିଁ, ଟିକିଏ 2-4 ବଦଳାଅ, ଯେଉଁ ପରିସ୍ଥିତିରେ ଥିଲେ ବି ତାକୁ ସେଇଥିରେ ବି ତୁମ ଭିତରେ ଗୋଟେ ଭିଡ଼ ଭିତରେ ବି ନିରଳା ପରିବେଶଟେ ସୃଷ୍ଟି କରି ଗୀତ ଲେଖିକି ତୁମକୁ ଦେବାକୁ ପଡ଼ିବ। ସୁବ୍ରତ ସ୍ୱାଇଁ ଗୀତ ଲେଖିବା ପାଇଁ କେତେ ଦିନ ନିଅନ୍ତି? ଯେତେବେଳେ ଗୋଟେ ଦାୟିତ୍ୱ ମିଳେ, ଗୁରୁ ଦାୟିତ୍ୱ ମିଳେ, ଫିଲ୍ମର କଥା ଯଦି ଆମେ କହିବା, କେତେ ଦିନ ଭିତରେ ଗୀତ ଦେଇଦିଅନ୍ତି? ସେମିତି ନିର୍ଦ୍ଦିଷ୍ଟ ସୀମା ନାହିଁ, ଗୀତ ବେଳେବେଳେ ଗୋଟେ ଦିନ ହେଇଯାଏ, ବେଳେବେଳେ ଘଣ୍ଟେକେ ରୁହେ, ବେଳେବେଳେ 5 ହୁଏ, ବେଳେବେଳେ ହୁଏନି। ଯେଉଁ ଆମେ ଯାହା ଭାବୁଥିବୁ ଗୋଟେ ଗୀତ ଲେଖିବା ପାଇଁ ସେଇଟା ହେଇପାରେନି, ଶବ୍ଦ ମିଳେନି, ସେମିତି ତାର ନିର୍ଦ୍ଦିଷ୍ଟ ସମୟ ସୀମା ବା ନିର୍ଦ୍ଦିଷ୍ଟ କ୍ରାଇଟେରିଆ କିଛି ନାହିଁ। ଗଲା ବର୍ଷ ଆପଣ ଫିଲ୍ମ ଫେୟାର ଆୱାର୍ଡ଼ ବି ପାଇଥିଲେ ମଲ୍କା ମଲ୍କା ଗୀତ ପାଇଁ, ସେଇ ଗୀତ କାଫି ଲୋକଙ୍କୁ ବହୁତ ପସନ୍ଦ ଆସିଥିଲା, ଗୋଟେ ୟଙ୍ଗ ଜେନେରେସନ୍ଙ୍କ ଭିତରେ ସମସ୍ତେ ଗୁଣୁଗୁଣେଇବାର ଆମେ ଦେଖିଛୁ। ସେଇ ଗୀତକୁ ନେଇକି କେତେ ଏକ୍ସାଇଟମେଣ୍ଟ ଥିଲା ଯେତେବେଳେ ରିଲିଜ୍ ହେବାକୁ ସେ ଗୀତ ଯାଇଥିଲା, ଆଉ ଫାର୍ଷ୍ଟ ଟାଇମ୍ ଯେତେବେଳେ ଆପଣ ସେ ଗୀତ ଶୁଣିଥିଲେ ଆପଣଙ୍କୁ କେମିତି ଫିଲ୍ ହେଲା? ଇଣ୍ଟରେଷ୍ଟିଂଲି ମୁଁ ଗୀତ ଏତେ ଲୋକପ୍ରିୟ ହେବ ବୋଲି ମୋର ଧାରଣା ନଥିଲା। ଏଇଥିପାଇଁ ଯେତେବେଳେ ଲେଖା ବି ହେଲା, ଯେତେବେଳେ ଲେଖୁଥିଲି ମୁଁ ଷ୍ଟୁଡ଼ିଓରେ ଡବିଂ ବେଳେ ଉପସ୍ଥିତ ଥିଲି, ସେତେବେଳେ ଆମ ଗୋଟିଏ କଥା ଖାଲି ଆମେ ଚାହୁଁଥିଲୁ ମଲ୍କା ମଲ୍କା ସେମିତି ନୂଆ ନୂଆ ଶବ୍ଦ ସବୁ ଦେବା ପାଇଁ। ମଲ୍କା ମଲ୍କା ହଲ୍କା ମନଟା ଭଲ ଲାଗେ କାଇଁ ବେବି, ଝୁମକା ଝୁମକା ହାଇ ତର ଝୁମକା ଭଲ ଲାଗେ କାଇଁ ବେବି, ଏଣୁ ତେଣୁ କଥା କହୁ କହୁ ଗୁଣୁ ଗୁଣୁ ଗୀତ ଗାଉ ଗାଉ ତୋଳିଟିଏ ଖାଲି ଛୁଁ ଛୁଁ ଆଙ୍କେ ତୋ ଛବି ଓ ବେବି ଓ ବେବି। ଆପଣ ବହୁତ ଶାନ୍ତ ଶିଷ୍ଟ ସ୍ୱଭାବର ଲାଗୁଛନ୍ତି, କିନ୍ତୁ ବଦମାସି ଯେତକ ଆପଣଙ୍କ ସବୁ ଗୀତରେ ଦେଖା ଦେଉଛି ଧୀରେ ଧୀରେ, ଯୋଉ ଭିତରେ ଯୋଉ ବଦମାସି ଗୁଡାକ ଅଛି, ଜୋକ ପାର୍ଟ। ଆପଣ ବି ମୋ ଗୀତକୁ ଯଦି ଅନୁଶୀଳନ କରିବେ, ଲାଷ୍ଟ 2 ଗୀତରେ ମୁଁ ବଦମାସି ବା କରେ ନାହିଁ। ଏଇଥିପାଇଁ ଗୀତ ସବୁବେଳେ ମୋର ଇଚ୍ଛା ଭଲ ଶବ୍ଦ ରହୁ, ଭଲ ଭାବ ରହୁ ଆଉ ସମସ୍ତଙ୍କୁ ଛୁଁ। ମୋର କମର୍ସିଆଲି ହିଟ୍ ହେବା ବା ବଜାରରେ ସବୁବେଳେ ବାଜିବା ଆବଶ୍ୟକ ନାହିଁ, ଗୋଟିଏ ଗୀତ ହେଉ
ଭଲ ଗୀତ ହଉ, ଭଲ ଗୀତ ଭଲ ଶବ୍ଦ କଥା ଆପଣ କହିଲେ। ଯେଉଁ ଏବେ ରିସେଣ୍ଟଲି ହାପି ଲକିରେ ଯେଉଁ ଗୀତ ଆପଣଙ୍କର ଅଛି ଯେ ପ୍ରେମ ମୋର ଭାରି ବଦମାସ ଭାରି ବଜାରୀ, ପ୍ରେମ ତୋର ବଦମାସ ଭାରି ବଜାରୀ, ସେ ବଜାରୀ ଶବ୍ଦ କଥା କହିବି। ଗାଁ ମାନଙ୍କରେ କୋଲୋକାଲ ଲାଙ୍ଗୁଏଜ ଇଟ୍ସ ଓକେ, ସମସ୍ତେ ବ୍ୟବହାର କରିଥାନ୍ତି, କିନ୍ତୁ ସହରିଆଙ୍କ ପାଇଁ ସେ ଶବ୍ଦଟା ଟିକେ ଅକ୍ୱାର୍ଡ ହେଇଯାଏ ସମସ୍ତଙ୍କ ଆଗରେ କହିବା ପାଇଁ। ବିଲକୁଲ ଅକ୍ୱାର୍ଡ ନାହିଁ, ଏଇଟା ଗୋଟେ ଭିନ୍ନ ଶବ୍ଦଟେ। ବଜାରୀଟା ପଜିଟିଭ ୱେରେ ଆପଣ ବି ଦେଖିବେ, ଗାଁ ଗାଁରେ ହଉ କି ବା ଇଭିନ୍ ବି ମା ବି ତା ଝିଅକୁ ଯଦି କିଛି ଗୋଟେ ଦୁଷ୍ଟାମି କଲା ମାନେ ତା ଗାଲ ଚିପି ଦେବା ଚୁଟିଟା ନେ ବଜାରଟା। ଶବ୍ଦ ସହିତ ଖେଳିବା ପାଇଁ ଆପଣ ଭଲ ପାଆନ୍ତି। ଆଚ୍ଛା, ଠିଆ ପାଲା ଗୀତର କାଫି ଫ୍ୟାନ୍ ଅଛନ୍ତି ଆପଣଙ୍କର, ଚାଲ କରିବା ଠିଆ ପାଲା, ଏଇ ଗୀତ ଲେଖିବା ପାଇଁ କେତେ ଦିନ ଆପଣଙ୍କୁ ସମୟ ଲାଗିଲା, ଆଉ ଏ ଠିଆ ପାଲା ପଛରେ ଷ୍ଟୋରି କ'ଣ ରହିଥିଲା ଆପଣଙ୍କର? ଠିଆ ପାଲା ଗୀତର ହିଷ୍ଟ୍ରି ଯଦି ଆପଣ ପଚାରିଲେ, ମୁଁ ଦୂରରେ ଥିଲି, ମ୍ୟୁଜିକ୍ ସାଇଣ୍ଟିଷ୍ଟ ପ୍ରେମାନନ୍ଦ ସାର୍ ମୋତେ ଟେଲିଫୋନ୍ କଲେ, କହିଲେ ସୁବ୍ରତ ଗୋଟେ କମର୍ସିଆଲ ଲାଇନ୍ ଦରକାର। ମୁଁ ଭାବିକିରି ଆସିଲି, ଆସି ପହଞ୍ଚିଲି ରାତି 7:00, ବର୍ଷା ହେଉଥିଲା। ଠିଆ ପାଲା ମୁଁ ଆଉ 2-4 କମର୍ସିଆଲ ଲାଇନ୍ ଦେଲି, ସବୁ ପସନ୍ଦ ହେଲା, କିନ୍ତୁ ଆଉ ଟିକେ ଭିନ୍ନ ସେ ଚାହୁଁଥିଲେ। ଭିନ୍ନ ଅର୍ଥ ସେଇଟା ଗୋଟେ କମେଡ଼ି ସିନେମା ଥିଲା। ଠିଆ ପାଲା ଶବ୍ଦଟିକୁ ପ୍ରେମାନନ୍ଦ ସାର୍ କହିଲେ ଏମିତି ଗୋଟେ ଶବ୍ଦ ହେଲେ ଭଲ ହେବ, ମୁଁ ଅନ୍ୟ ଶବ୍ଦ ଲେଖିଥିଲି କେବଳ ପର୍ଟିକୁଲାର, କିନ୍ତୁ ଯେଉଁ ଶବ୍ଦଟି ପାଇଁ ସେ ଗୀତଟି ହିଟ୍ ହେଲା। ଆପଣଙ୍କର କମ୍ଫର୍ଟ ଜୋନ୍ କେଉଁଟା ବୋଲି କହିବେ? କାରଣ ସିଙ୍ଗର ହୁଅନ୍ତୁ ଡ୍ୟାନ୍ସର ହୁଅନ୍ତୁ ସମସ୍ତଙ୍କର କିଛି ନା କିଛି ଗୋଟେ କମ୍ଫର୍ଟ ଜୋନ୍ ଥାଏ। କେଉଁ ଟାଇପ୍ର ଗୀତ ଲେଖିବା ପାଇଁ ଆପଣ ବେଶୀ ଭଲ ପାଆନ୍ତି, ରୋମାଣ୍ଟିକ ନା ଏମିତି ମାର୍କେଟ ଜଳେଇ ଦେଲା ଭଳିଆ ଗୀତ? ନାଇଁ, ସେମିତି କିଛି ନିର୍ଦ୍ଦିଷ୍ଟ ନାହିଁ, କାରଣ ଆମକୁ ଯେହେତୁ ପ୍ରଫେସନ୍ ଆମର ତାହା, ଆମକୁ ସବୁ ପ୍ରକାର ଗୀତ ଲେଖିବା ପାଇଁ ପଡ଼ିବ। ଏମିତି ମୁଁ ଗୋଟିଏରେ ଯଦି ରୋମାଣ୍ଟିକରେ ବାନ୍ଧି ହେବି ତାହେଲେ ଭିନ୍ନ କଥା ହେଇଯିବ, କାରଣ ସମସ୍ତଙ୍କର ଏକ୍ସପେକ୍ଟେସନ୍ ଥାଏ ସମସ୍ତେ ସବୁ କଥା କରନ୍ତୁ। ଧରାଯାଉ ମୋତେ ମୋର ରୋମାଣ୍ଟିକ ଗୀତକୁ କେହି ଜଣେ ଭଲ ପାଇଛି, ତାପରେ ମୋତେ ସେ କହିବ ଗୋଟେ କମର୍ସିଆଲ ଗୀତଟି ଲେଖ, ମୁଁ ଯଦି ନ ଲେଖିପାରିବି ତାର ଗୋଟେ ଭାବନା ସୃଷ୍ଟି ହେଉଛି, ନାଇଁ ମୁଁ ପାରେ ନାହିଁ। ତେଣୁ ଆମକୁ ସବୁ ଗୀତ ଲେଖିବା ପାଇଁ ପଡ଼ିବ, ସବୁ ଗୀତ ଭଲ କରିବା ପାଇଁ ପଡ଼ିବ। ଆଚ୍ଛା, ଏଇ ଗୀତିକାରଙ୍କର ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ? ସୁବ୍ରତ ସ୍ୱାଇଁ, ଆପଣ ଲଭ୍ କହିପାରନ୍ତି ଆରେଞ୍ଜ କହିପାରନ୍ତି, ମାନେ ଲଭ୍ଙ୍କ ମ୍ୟାରେଜ। ବିଲକୁଲ। ଆଉ ପ୍ରେମରେ କେତେ ଗୀତ ଲେଖିଛନ୍ତି ଆପଣ? ପ୍ରେମ ସବୁ ତ ପ୍ରାୟ ହିଟ୍ ଗୀତ, ଗୋଟେ ରୋମାଣ୍ଟିକ ଗୀତ। ନା ନା, ମୁଁ ସେ କଥା କହୁନି, ନିଜ ପ୍ରେମିକାଙ୍କ ପାଇଁ ଆଉ ବାହାଘର ପରେ ସ୍ତ୍ରୀଙ୍କ ପାଇଁ କେତେ ଗୀତ ଲେଖିଛନ୍ତି ଆପଣ? ସେଟା ଲେଖା ହେଇଛି ଗୁପ୍ତ ରହିଲେ ଭଲ। ହାଉଜଙ୍କୁ କେଉଁ ଗୀତ ଶୁଣିବାକୁ ଆପଣଙ୍କର ସବୁଠୁ ଭଲ ଲାଗେ? କଥା ଦେଲି ମଥା ଛୁଇଁର, ମଲକା ମଲକା ଗୀତ ବି, ଏଇ ଆମର ପ୍ରେମ ତର ବଦମାସ ଭାରି ବଜାରୀ ଗୀତ ବି ବହୁତ ଭଲ ଲାଗିଛି। ମାନେ ଆପଣଙ୍କର ସବୁ ଗୀତ ତାଙ୍କୁ ମନକୁ ଛୁଇଁଛି ବୋଲି କହିବା, କେତେ ଏନକରେଜ କରନ୍ତି ଭାଉଜ ଯେତେବେଳେ ଆପଣ ଗୀତ ଲେଖୁଥାନ୍ତି ବା ଆପଣ ଶବ୍ଦ ଭିତରେ ଛନ୍ଦି ହୋଇଯାଆନ୍ତି, କାଟୁଥାନ୍ତି ପୁଣି ଲେଖୁଥାନ୍ତି, ଏ ଭିତରେ ତାଙ୍କ ରିଆକ୍ସନ୍ କ'ଣ ଥାଏ? ନାଇଁ, ଭଲ ଗୀତ ଯେତେବେଳେ ଭଲ ଶବ୍ଦଟିଏ ବାହାରେ ବା ଭଲ ଇମୋସନ୍ ଭଲ ଭାବଟିଏ ଥାଏ, ସେ ଯେହେତୁ ପ୍ରଚୁର ଗୀତ ଶୁଣେ ତେଣୁ ସେ ଜାଣିପାରେ ଗୀତଟି ଭଲ ଲାଗୁଛି ନା ଭଲ ଲାଗୁ ନାହିଁ, ତେଣୁ ଅନ୍ତତଃ ସେଇଟା ବୁଝା ପଡ଼ିଯାଏ, ନାଇଁ ଅନ୍ୟମାନଙ୍କୁ ମଧ୍ୟ ଭଲ ଲାଗିବ। କେତେ ଲଭ୍ ଲେଟର ଦେଇଛନ୍ତି? ମୁଁ ଭଲ ଲେଖେ ବୋଲି ମୋ ସାଙ୍ଗମାନେ ସମସ୍ତେ ମୋ କତୁରୁ ପ୍ରେମ ଚିଠି ଲେଖାନ୍ତି। ମୋତେ ଲାଗୁଛି ସେ ଚିଠିରେ ଏମିତି କିଛି ମ୍ୟାଜିକ୍ ଥିବ, ନା କହୁଥିବା ଝିଅ ବି ସାଙ୍ଗେ ସାଙ୍ଗେ ହଁ କହିଦବ, ଏମିତି କେବେ ହେଇଛି? ପ୍ରାୟତଃ ସବୁ ସକ୍ସେସ। ବାପରେ, ମାନେ ଦର୍ଶକମାନେ ଆମର ଶୁଣି ରଖିବା କଥା ଯେ ଗୀତିକାର ଛାଡ଼ିକି ଆଉ ଯଦି କେବେ ଲଭ୍ ଲେଟର୍ର କାମ ବି ଆପଣଙ୍କୁ ଦରକାର ଅଛି ତାହେଲେ ଆପଣ ସୁବ୍ରତ ସ୍ୱାଇଁଙ୍କୁ କଣ୍ଟାକ୍ଟ କରିପାରିବେ। ଜୋକ୍ ପାର୍ଟ ଆଗକୁ ଆମେ ବହୁତ କଥା ହେବା, କିନ୍ତୁ ସମୟ ହେଉଛି ଆମ ପ୍ରୋଗ୍ରାମ୍ରେ ଆଉ ଗୋଟେ ଛୋଟିଆ ବ୍ରେକ୍ର। ଅନେକ ସ୍ୱପ୍ନ ତ ଆପଣଙ୍କର ପୁରା ହେଇଗଲା, ସବୁଠୁ ବଡ଼ ସ୍ୱପ୍ନ ବା ସବୁଠୁ ବଡ଼ ସକ୍ସେସ୍ ବୋଲି ଆପଣ କହିପାରିବେ, ରାଜ୍ୟ ସରକାରଙ୍କ ଦ୍ୱାରା ସମ୍ମାନିତ ହେଲେ, ଆଉ କ'ଣ ସ୍ୱପ୍ନ ବାକି ଅଛି? ନାଇଁ, ଗୀତିକାରର ସମ୍ମାନ ଯଦିଓ ପ୍ରେରଣା ଦିଏ ଅଧିକ ଲେଖିବା ପାଇଁ, ଗୋଟେ ପରିଚୟ ଦିଏ, କିନ୍ତୁ ସବୁଠୁ ବଡ଼ ସମ୍ମାନ ହେଉଛି ଶ୍ରୋତାଙ୍କ ହୃଦୟରେ ରହିବା। ଯଦି ଯଦି ବାଲେଶ୍ୱରରୁ 5 ୟଙ୍ଗ ପିଲା ମୋତେ ଆସିଛନ୍ତି ମୋ ସହିତ କଥା କେବଳ ଦେଖା କରିବା ପାଇଁ ଫଟୋ ଉଠାଇବା, ତାଠାରୁ ବଡ଼ ପୁରସ୍କାର କିଛି ନାହିଁ। ଟାଇମ୍ ହେଇଛି ଆମ ପ୍ରୋଗ୍ରାମ୍ରେ ରାପିଡ୍ ଫାୟାର ରାଉଣ୍ଡର, ଯିବା। ମୁଁ ଏବେ ଆପଣଙ୍କୁ କିଛିଟା ଶବ୍ଦ କହିବି, ମାନେ କିଛି ଜଣଙ୍କ ନାଁ କହିବି କିଛି ଗୀତିକାରଙ୍କର, ଆପଣ ତାଙ୍କୁ ଗୋଟିଏ ଶବ୍ଦରେ ଡିଫାଇନ୍ କରିବେ ତାଙ୍କ ପର୍ସନାଲିଟିକୁ। ଅରୁଣ ମନ୍ତ୍ରୀ, ଭର୍ସାଟେଲ, ଶୀର୍ଷାନନ୍ଦ ଦାସକାନନ, ଲିଜେଣ୍ଡ, ବସନ୍ତରାଜ ସାମଲ, ସୁଜନ ମନସ୍କ, ନିର୍ମଳ ନାୟକ, ନଚେଇବାର ଉସ୍ତାଦ। ଆଚ୍ଛା, କୋଉ ମ୍ୟୁଜିକ୍ ଡିରେକ୍ଟରଙ୍କ ସହିତ ଆପଣ କାମ କରିବା ପାଇଁ ବେଶୀ କମ୍ଫର୍ଟେବଲ ଫିଲ୍ କରନ୍ତି, ବେଶୀ ଭଲ ଲାଗେ ଆପଣଙ୍କୁ? ମ୍ୟୁଜିକ୍ ସାଇଣ୍ଟିଷ୍ଟ ପ୍ରେମାନନ୍ଦ। ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ ଯେ ମୋ ଗୀତରେ ମୋର ଫେଭରାଇଟ୍ ହିରୋ
ଡ୍ୟାନ୍ସ କରୁ ବା ଆକ୍ଟିଂ କରୁ, ଆପଣଙ୍କର ବଲିଉଡ୍ ଓଲିଉଡ୍ ଇନକ୍ଲୁଡିଂ ଅଲ୍, ଆପଣଙ୍କର ଏମିତି ଜଣେ ଅଭିନେତା ପ୍ରିୟ ଆପଣ ଚାହିଁବେ ଯେ ସେ ମୋ ଗୀତରେ ଅଭିନୟ କରନ୍ତୁ? ସ୍ୱପ୍ନ ଥିଲା ସୁପରଷ୍ଟାର ଅନୁଭବ ମହାନ୍ତି ମୋ ଗୀତରେ ନାଚିବେ, ଏବଂ ଲାଷ୍ଟ 2 ଇୟର୍ସ ହେଲା ନାଚୁଛନ୍ତି, ମୋ ସ୍ୱପ୍ନ ପୁରା ହେଇଛି। ଜୀବନ ଆପଣଙ୍କ ପାଇଁ କ'ଣ? ଗୋଟେ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଥିବା ରେଳଗାଡ଼ିଟେ। ଆଚ୍ଛା, ପ୍ରେମ? ପ୍ରେମ ଗୋଟେ ଭଗବାନଙ୍କର ଆଶୀର୍ବାଦ। ବିବାହ? ବିବାହ ମଧ୍ୟ ଭଗବାନଙ୍କର ଆଶୀର୍ବାଦ। ପ୍ରାର୍ଥନା? ପ୍ରାର୍ଥନା ତ ଆତ୍ମା ଶାନ୍ତି ଦିଏ। ଲେଖାଲେଖି? ଲେଖାଲେଖି ମନକୁ ବୁଝେଇ ଦିଏ। 5 ବର୍ଷ ପରେ ଆପଣ ନିଜକୁ କେଉଁଠି ଦେଖିବା ପାଇଁ ଚାହିଁବେ? ମୁଁ ତ ଚାହୁଁଛି ଓଡ଼ିଶାର ଘରେ ଘରେ ମୁଁ ଥାଏ, ଆଉ ସବୁ ସମସ୍ତଙ୍କର ବେଡ଼ରୁମ୍ ହଉ, କାର୍ ଷ୍ଟେରିଓ ହଉ ବା ବରଯାତ୍ରୀ ହଉ, ସମସ୍ତେ ସବୁବେଳେ ମୋର ଗୀତ ଶୁଣନ୍ତୁ। ଏମିତି କୌଣସି ଗୀତ ଅଛି ଯେଉଁଟା ଆପଣ ଶୁଣିକି ଭାବିଛନ୍ତି ଯେ ଏଇଟା ମୁଁ ଲେଖିଥିଲେ କେତେ ବଢ଼ିଆ ହେଇଥାନ୍ତା? ତୁ 2ଟି ଗୀତର କଥା କହିବି ଯେଉଁ ଗୀତ ମୋତେ ଶୁଆଇ ଦେଇନି, ପ୍ରେମାନନ୍ଦଙ୍କର ମ୍ୟୁଜିକ୍। ଗୋଟିଏ ଗୀତ ହେଉଛି ଆଉ ଥରେ ଯଦି କେବେ ଦେଖା ହବ ଆମର, ଓଠ ଆମ ତୁନି ଥିବ ନୀରବରେ ଝରୁଥିବ, କିଛି ଲୁହ ତମର ପୁଣି କିଛି ଲୁହ ମୋର। ଏ ଗୀତଟି ଯେବେ ବି ଶୁଣିଛି ସେ ଗୀତରୁ ବାହାରିକରି ମୁଁ ଆଉ ଆସିପାରି ନାହିଁ, ବା ସେ ଗୀତଠାରୁ ଆହୁରି ଭଲ ଗୀତ ହେଇପାରେ ବୋଲି ମୁଁ ଭାବିପାରେ ନାହିଁ। ସେମିତି ଆଉ ଗୋଟେ ବି ଗୀତ ଅଛି ସେଇ ପ୍ରେମାନନ୍ଦ ସାର୍ଙ୍କର ମ୍ୟୁଜିକ୍, ଯାହାଠାରୁ କେବେ କିଛି ପାଇବାର ନାହିଁ, ଦେଖା ହେଲେ ହେଲା ନହେଲେ ନାହିଁ। ଏ ବି ଗୋଟେ ଗୀତ, ଏ ବି ଗୀତର ଲିରିକ୍ସ, ତା'ର ଇମୋସନ୍, ତା'ର ମ୍ୟୁଜିକ୍, ତା'ର ଭଏସ୍, ଏକୁ ଆରେକ ଭଳି ମାନେ କମ୍ପ୍ଲିଟ୍ ସଙ୍ଗ୍, ଯେଉଁଟାକି ତୁମକୁ ଆଉ ବାହାର ଦୁନିଆକୁ ପହଞ୍ଚେଇ ଦେବ ନାହିଁ, ସେଇଠି ହିଁ ବୁଡ଼େଇ ଦେବ। ଏ ଗୀତ 2ଟାକୁ ମୁଁ କେବେ ବି ଭୁଲିପାରେ ନାହିଁ। ଆଚ୍ଛା, ଶସ୍ତା ଲିରିକ୍ସକୁ ନେଇକି ଅନେକ ଚର୍ଚ୍ଚା ହୁଏ ମାର୍କେଟରେ, କିଛି ପୁରୁଖା ଗୀତିକାର, କିଛି ପୁରୁଖା ଗାୟକମାନେ ମଧ୍ୟ କୁହନ୍ତି ଯେ ଆଜିକାଲି ମାର୍କେଟରେ ଶସ୍ତା ଲିରିକ୍ସ ଅଛି ବୋଲି, ଆପଣ କିଛି ମତେ ଦେବେ ସେ ବିଷୟରେ? ନାଇଁ, ଶସ୍ତା ଲିରିକ୍ସ କଥା ଅନେକ ସମୟରେ କ'ଣ ହୁଏ କି ଖାଲି ଶୁଣାଶୁଣିରେ ବହୁତ ଆଲୋଚନା ହୁଏ, ଚର୍ଚ୍ଚା ହୁଏ। କୌଣସି ଗୀତ ଶୁଣନ୍ତି ନା ନାହିଁ ଯେଉଁଟାକି 2 ଅର୍ଥବୋଧକ କହିହେବ? 2 ଅର୍ଥବୋଧକ ଗୀତରେ ମୁଁ ବିଶ୍ୱାସ କରେ ନାହିଁ। ମୋର ପତ୍ନୀ ହୁଅନ୍ତୁ କି ପୁଅ ହୁଅନ୍ତୁ, ସେ ଗୀତକୁ ମୁଁ ଶୁଣେଇ ପାରିବି ନାହିଁ, ବା ସେ ଗୀତର ଗୀତିକାର ମୁଁ ବୋଲି ମୋ ପୁଅକୁ ମୁଁ କହିପାରିବି ନାହିଁ, ମୋ ଭଉଣୀକୁ ମୁଁ କହିପାରିବି ନାହିଁ, ତାହେଲେ ସେମିତି ଗୀତ ମୁଁ ଲେଖିବା ପାଇଁ ପସନ୍ଦ କରିବି ନାହିଁ। ଆଚ୍ଛା, ଆପଣ ତ ରାଜ୍ୟ ପୁରସ୍କାର ପାଇଛନ୍ତି, ଆପଣ ଅନେକ କରତାଳି ପାଇଛନ୍ତି, ଅନେକ ପ୍ରଶଂସା ପାଇଛନ୍ତି, ଆଜି ଛୋଟ ଅନୁରୋଧ ସେଇ ଗୀତିକାରଙ୍କୁ କଥାରେ କଥାରେ ପାଇଁ ଦ୍ୱିପଦ ହେଇଯାଉ। ଆଖି ତଳେ କିମିଆ କରିଲୁ କଥାରେ କଥାରେ, ଛାତି ତଳେ ଲୁଚି ରହିଗଲୁ କଥାରେ କଥାରେ। ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। ଯିବା ପୂର୍ବରୁ ସ୍ମାଇଲ୍ ପ୍ଲସ୍ ତରଫରୁ ଆପଣଙ୍କୁ ଛୋଟିଆ ଗିଫ୍ଟ ହ୍ୟାମ୍ପର୍। ବହୁତ ବହୁତ ଧନ୍ୟବାଦ ଆମ କାର୍ଯ୍ୟକ୍ରମକୁ ଆସିଲେ, ବହୁତ ଖୁସି ଲାଗିଲା।